ବନ୍ଧରୁ ଆଣିଥିବା କେରାଣ୍ଡି ମାଛକୁ ଧୋଇକି ରଖିଛି। ମସଲା କଷିଦେଲି। ମସଲା କଷି ସେଇ କଡ଼େଇରେ ମସଲା କାଢ଼ିକି ତେଲ ଟିକେ ପକାଇ ସୋରିଷ, ଜିରା, ପିଆଜ, ଭୃସଙ୍ଗ ପତ୍ର ଦେଇକି ଧୁଆ ହେଇଥିବା ମାଛକୁ ସେଥିରେ ପକାଇଦେଲି। ପକାଇଦେବା ସେଥିରେ ଟିକେ ଲୁଣ, ହଳଦୀ ପକାଇକି ଏପଟ ସେପଟ ଟିକେ କରିଦେଇକି ମାଛକୁ ଭଲସେ କଷାକଷି କରିଦେଲି। କଷାକଷି କରିସାରି ପୁଣି ତାକୁ ଗୋଟେ କଂସାକୁ କାଢ଼ିଦେଲି। କଷିକି ରଖିଥିବା ମସଲାକୁ ପୁଣି ଦେଇ ପାଣି ଦେଇକି ଦେଇଦେଲି। ସେଥିରେ ପୁଣି ଟିକେ ଆମ୍ବୁଲ 3ଟା, ଲୁଣ, ହଳଦୀ ପକାଇକି ଫୁଟିବାକୁ ଛାଡ଼ିଦେଲି। ଫୁଟି ଆସିଲା ପରେ ସେଥିରେ କଷିକି ରଖିଥିବା ମାଛ, ସନ୍ତୁଳିକି ରଖିଥିବା ମାଛକୁ ପକାଇ ଦେଇକି ଏପଟ ସେପଟ ଟିକେ କରିକି ଫୁଟିବାକୁ ଛାଡ଼ିଦେଲି 5 ମିନିଟ୍। ଦେଖନ୍ତୁ, ମାଛଟା ଅଣଟା ଜୁକୁଜୁକିଆ ରହିଲେ ଭଲ ଲାଗେ। ଦେଖନ୍ତୁ, ଅଣ ମରି ଆସିଲାନି ତ। ବନ୍ଦର କେରାଣ୍ଡି ମାଛ ତ ଜୁକୁଜୁକିଆ ରହିଲେ ସ୍ୱାଦ। ତ ଲାଇକ୍, ସବସ୍କ୍ରାଇବ୍ କରିବ।